ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦଶହରା। ଦଶହରାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ମୋର ପ୍ରଥମ ବ୍ଲଗ୍ଟି ଆରମ୍ଭ କରିବାକୁ ଯାଉଛି। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଦେଖନ୍ତୁ, ମୁଁ କେମିତି ବ୍ଲଗ୍ କରୁଛି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଏଠି ମୋର ସଜ ବସିଛି, ଦେଖନ୍ତୁ। ଦଶହରାରେ ଏମିତି ଆମ ଘରେ ସଜ ବସେ। ଘରେ ଯାହା ବି ଥିବ, କଟୁରୀ, ଛୁରୀ, କୁରାଢ଼ୀ ଯାହା ଥାଏ, ମୋ ପାଖରେ ଯାହା ଥିଲା, ମୁଁ ସେଥିରେ ସାଲୁ ଟିକେ ଟିକେ ବାନ୍ଧିକି ସଜ ବସେଇଛି। ଏମିତି ଜହ୍ନି ଆମର ବସେ। ସଜ ଉଠିଲା ପରେ ଏ ଜହ୍ନି ବଳି ଦିଆଯିବ। ସେ ସଜରେ ଜହ୍ନି ଟିକେ ହଣା ହେବ। ଠାକୁର ପୂଜା ମୋର ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି ଠାକୁର ପୂଜା ମୋର। ଦେଖନ୍ତୁ, ଠାକୁରମାନଙ୍କୁ ସବୁ ନୂଆ ବସ୍ତ୍ର ପିନ୍ଧେଇ ଦେଇଛି। ପିନ୍ଧେଇ ଦେଇ ସାରିଲା ପରେ ମୁଁ ଠାକୁର ପୂଜାପୂଜି କରିଦେଇଛି। ଏବେ ଚାଲନ୍ତୁ, ଦଶହରାରେ ଆଉ କ'ଣ ସବୁ କରୁଛି ଆପଣଙ୍କୁ ଦେଖେଇବି। ମୋର ତ ଏଇଟା ଫାଷ୍ଟ ବ୍ଲଗ୍। ମୁଁ ଯାହା ଯେମିତି ପାରୁଛି, ଯେତିକି ପାରୁଛି, ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଏପଟେ ମୁଁ ସାଇଡ଼୍ରେ, ଏପଟ ସାଇଡ଼୍ରେ ଗ୍ୟାସ୍ର ଡାଲମାଟା ବସେଇଛି, ଏପଟ ସାଇଡ଼୍ରେ ଭାତ ବସେଇଛି। ଏକାବେଳେ ଭାତ ଡାଲମା ଦୁଇଟା ଯାକ ବସେଇଛି। ତାପରେ ଏଠି ମୁଁ ଜନ୍ତୁଣି ପ୍ରସ୍ତୁତ ଚାଲିଛି, ପିଠା, ଛଣା ପିଠା ହେବା ପାଇଁ। ମୋ ଝିଅ ମୋତେ ଟିକେ ହେଲ୍ପ କରିଦେଉଛି, ଟିକେ ଚକଡ଼ି ଦେଉଛି ଜନ୍ତୁଣି। ସଢ଼େଇ ଦେଇଥିଲ କି ତାକୁ? ମୋ ପୁଅ ସିଆଡ଼େ ପାଟି କରୁଛି। ଆମ ପୁଚକୁକୁ ସଢ଼େଇ କାମୁଡ଼ିକି ଚୁନା ଉଠେଇ ସାରିଲାଣି, ସେଇଥିପାଇଁ ମୋ ପୁଅ ପାଟି କରୁଛି। ତାପରେ ଏବେ ଆଜି ପିଠା ଆମର ଟିକେ ଆଜି ହେବ, ଛଣା ପିଠା ହେବ। ମୋ ଝିଅ ମଣ୍ଡା ପିଠା ଭଲ ପାଏ, ତା ପାଇଁ ଟିକେ ମଣ୍ଡା ପିଠା କରିବି। ପିଠା କରିସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ପିଠା ଛାଣି ଦେଇଛି। ପିଠା ମୋର କମ୍ପ୍ଲିଟ୍ ହେଇଯାଇଛି। ଏବେ ଦୁଇଟା ଯାଉଛି ପିଲାମାନଙ୍କୁ ଖାଇବାକୁ ଦେବି। ମଣ୍ଡା ପିଠା ଆଉ ମୁଁ କଲିନି। ମୋ ଝିଅ ମନା କଲା, କହିଲା ଥାଉ, ଆଉ କେବେ କରିବା। ଆମ ପୁଚକୁ ଏଠି ଶୋଇଛି, ଦେଖିଦିଅନ୍ତୁ। ତାପରେ ଚାଲନ୍ତୁ ଯିବା ପେଣ୍ଡାଲ ବୁଲିବାକୁ। स्वाहा सन्निगाये, स्वाहा सन्निगाये, स्वाहा नमः सन्निगाये। मधुपयोक्षामस्तु। ॐ मध्यमचरित्रस्य विष्णुश्री महालक्ष्मीदेवता। ଓ ଭାଇ। କି ମସ୍ତ କ୍ୟାମେରା କ୍ୱାଲିଟି ବେ। ଗୋଟେ କରିବୁ। ଆଉ କିଛି ସମୟ ପରେ ମାଙ୍କର ଦେଖନ୍ତୁ, ଇଏ ହେଉଛନ୍ତି ପଟିଆ ରେ ବସିଥିବା ଦୁର୍ଗା। ଧନୁ। ଏଇଠି ଦର୍ଶନ କରିଦେବା।